ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ଶିବଦୁର୍ଗା ମୋଟର୍ସରେ 150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ହୁଣ୍ଡାର ଦୁଇଚକିଆ ବାହନ କିଣୁଥିବା ଲୋକମାନଙ୍କୁ ବୃକ୍ଷଦାନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଶିବଦୁର୍ଗା ମୋଟର୍ସର ଓନର ଜଗଦୀଶ ଜେନା ଗ୍ରାହକମାନଙ୍କୁ ଗାନ୍ଧୀ ଜୟନ୍ତୀ ଅବସରରେ ବିଭିନ୍ନ ପ୍ରକାରର ଗଛର ଚାରା ଦେଇ ସମାଜକୁ ସ୍ୱଚ୍ଛ ରଖିବା ସହ ପରିବେଶକୁ ବଞ୍ଚାଇ ରଖିବା ପାଇଁ ପ୍ରେରଣା ଦେଇଥିଲେ। ଏଥିରେ ଶିବଦୁର୍ଗା ମୋଟର୍ସର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ। ଜଗଦୀଶ ଚନ୍ଦ୍ର ଜେନା, ଶିବଦୁର୍ଗା ମୋଟର୍ସ ହୁଣ୍ଡା ପରିବାର ତରଫରୁ ଗାଡ଼ି ସହିତ ଗଛଟି ଆମେ ଯେଉଁ ଦାନ କରୁଛୁ, ସେ ଗଛଟି ପରିବେଶ ପାଇଁ ସହାୟକ ହେବ। ଏ ପଦକ୍ଷେପ ଆମର ଆଗକୁ ମଧ୍ୟ ଚାଲୁ ରହିବ ଯେ ପରିବେଶ ପାଇଁ, ପରିବେଶକୁ କେମିତି ବଞ୍ଚାଇବା, ସେଥି ନିମନ୍ତେ ଆମେ ଆଜି ପ୍ରୟାସ କରୁଛୁ। ଗାଡ଼ି ସହିତ ଆମେ ଗଛଟିଏ ଦାନ କରୁଛୁ।